ସେମାନଙ୍କର ସରି ଆସିଲାଣି ସମୟ, ମାତ୍ର ଆଉ 2 ଦିନ। ସେପଟେ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ତାଙ୍କର ମାନେ ସବୁ କିଛି ନିୟମ ଯାହା ରୁଲ୍ ଅନୁସାରେ ଅଛି ସେ ସବୁ ସାରିବାକୁ ବସିଲେଣି। ତ ପ୍ରଥମତଃ ଯାହା ନିୟମ ଥିଲା ତ ଦେଖା କରିବା ଗୋଟେ ସପ୍ତାହ ପୂର୍ବରୁ ତ ଦେଖା କରିବେ ବୋଲି ଯାହା ରୁଲ୍ ଥିଲା ତ ସେଇଟା କାଲି ସରିଛି, ମଙ୍ଗଳବାର ଯେଉଁଟା ଗଲା କାଲି। ତ ଗତକାଲି ସେମାନେ ସମସ୍ତେ ଦୋଷୀଙ୍କର ରିଲେଟିଭ୍ ମାନେ ଆସିଥିଲେ ଦେଖା କରିକି ଯାଇଛନ୍ତି। ଆଉ ଦେଖା କରିବାର ସିଚୁଏସନ୍ ବହୁତ ଇମୋସନ୍ ଥିଲା ତ ଯାହା କୁହାଯାଏ। ତ ସମସ୍ତେ ବହୁତ ଜୋରେ କାନ୍ଦିଥିଲେ, ଖାସ କରି ପବନଙ୍କର ବାପା ବହୁତ କାନ୍ଦିଥିଲେ, କାରଣ ତାଙ୍କର ଆଗକୁ ପବନ ହିଁ ତାଙ୍କର ଗୋଟେ ଇନକମ୍ କରିବା ପୁଅ ଥିଲା। ତ ତାଙ୍କର 2 ଭଉଣୀ ମଧ୍ୟ ଅଛନ୍ତି ଯେଉଁମାନେ ବାହା ହେଇନାହାନ୍ତି ଏପର୍ଯ୍ୟନ୍ତ। ତ ବିନୟରେ ବି ସେମିତି ସେମ୍ ସିଚୁଏସନ୍ ଆଉ ରହିଛି ଯେ ମୁକେଶ ସିଂ, ମୁକେଶ ସିଂର ତ ତା ବାପା ନାହାନ୍ତି, ତା ମାଆଙ୍କୁ ବି ଧରିକି ସେ ବହୁତ କାନ୍ଦିଥିଲେ। ଆଉ ଲାଷ୍ଟରେ ରହିଛି ମୁଁ ଅକ୍ଷୟଙ୍କ କଥା କହିବି, ଅକ୍ଷୟ ସ୍ପେଶାଲି ତାଙ୍କର ସ୍ତ୍ରୀଙ୍କ କଥା କହିବି। ତ ତାଙ୍କ ପୁଅକୁ ବି ନେଇକି ଆସିଥିଲେ, ତ ଶେଷ ଦେଖାରେ ଅକ୍ଷୟ ବହୁତ କାନ୍ଦିଥିଲେ ତାଙ୍କ ସ୍ତ୍ରୀଙ୍କୁ ଦେଖା କରି। ଆଉ ମାନେ ତାଙ୍କ ସ୍ତ୍ରୀ ବି ମାନେ ଏତେ ବହୁତ ମାନେ କାନ୍ଦି କାନ୍ଦି କହିବାକୁ ଗଲେ ତାଙ୍କ ସେନ୍ସ ବି ଚାଲିଯାଇଥିଲା ଭଳିଆ ସେଇ ଟାଇପ୍ରେ ସେ ହେଇଯାଇଥିଲେ। ତ ସେଠି ଅକ୍ଷୟ ଏତେ ଇମୋସନ୍ ହେଇଯାଇଥିଲେ ଯେ ତ କଥା କହିପାରିନଥିଲେ, କଥା କହିବା ଅବସ୍ଥାରେ ସେ ନଥିଲେ, ସେ କେବଳ ହିଁ କାନ୍ଦିଥିଲେ। ତ 2 ଜଣଙ୍କର ସିଚୁଏସନ୍ ଇମୋସନ୍ ସିଚୁଏସନ୍ ବହୁତ ଖତରନାକ ଥିଲା। ତ କୁହାଯାଏ କି ମାନେ ଅକ୍ଷୟ ମାନେ ଯେତେବେଳେ ଏସବୁ କାମ କରିଥିଲେ ସେତେବେଳେ ଅକ୍ଷୟ ନୂଆ ନୂଆ ହିଁ ବାହା ହେଇଥିଲେ, ନୂଆ ନୂଆ ବାହା ହେଇସାରିଲା ପରେ ପଳେଇ ଆସିଥିଲେ, ଦିଲ୍ଲୀ ଆସିଥିଲେ। ତ ଦିଲ୍ଲୀରେ ଏସବୁ କାଣ୍ଡ ଘଟିଥିଲା। ତ ସେ ଯେତେବେଳେ ତାଙ୍କ ପୁଅ ଜନ୍ମ ହେଲା ତ ତାଙ୍କ ବାହାଘରକୁ ସେତେ ବେଶୀ ଦିନ ବି ହେଇନଥିଲା। ତ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସେମାନେ ବହୁତ ଅଳ୍ପ ଦିନ ରହିଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କ କହିବାକୁ ଗଲେ ଗୋଟେ ନ୍ୟୁଲି ମ୍ୟାରିଡ୍ କପୁଲ୍ ସେମାନେ ଥିଲେ। ତ ସେଥିପାଇଁ ତାଙ୍କ 2 ଜଣଙ୍କ ଭିତରେ ନିଶ୍ଚିତ ଭାବରେ ଗୋଟେ ଇମୋସନ୍ ନିଶ୍ଚିତ ଭାବରେ ଯୋଡ଼ି ହୋଇଯିବ। ତ ଅକ୍ଷୟ ସେଇଟା ତାଙ୍କ ସ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି, ତା ପୂର୍ବରୁ ବି ସେ ବହୁତ ଫୋନ୍ରେ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଥିଲେ। ତ କାଲି ଦେଖା କରିବାର ସିଚୁଏସନ୍ ଟିକିଏ ଅଲଗା ପ୍ରକାର ଥିଲା, ବହୁତ ସିଚୁଏସନ୍ ମାନେ ବହୁତ ଇମୋସନ୍ ଟାଇପ୍ରେ ଥିଲା। ତ ଏବେ ନିଶ୍ଚିତ ଭାବରେ ଅକ୍ଷୟ ତାଙ୍କ ଭୁଲ ବୁଝିପାରୁଥିବେ, ତ ସେଦିନ ରାତିରେ ମୁଁ କାହିଁକି ଏମିତି କଲି, ତ ଗୋଟେ ମୋ ମ୍ୟାରେଜ୍ ମୋର ଗୋଟେ ପୁଅ ବି ଅଛି, ତ ଭାବିଥିଲେ ହୁଏତ ଆଜି ଏସବୁ ସିଚୁଏସନ୍ ଦେଖିବାକୁ କେବେ ବି ପଡ଼ିନଥାନ୍ତା। ତ ଭାବିବାକୁ ପଡ଼ୁଛି ବର୍ତ୍ତମାନ ସିଏ ତ ଭୁଲ କଲେ ଚାଲିଗଲେ, ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ କଥା ଭାବିବାକୁ ପଡ଼ୁଛି, ତ କେମିତି ଏତେ ବଡ଼ ଲାଇଫ୍ ପଡ଼ିଛି ତ କେମିତି ବଞ୍ଚିବେ ଏକା ଗୋଟେ ଛୋଟ ପିଲାକୁ ଧରିକି। ତ କେଉଁଠି ନା କେଉଁଠି ଗୋଟେ ଇମୋସନ୍ ସେମାନଙ୍କ ଭିତରେ ଯୋଡ଼ି ହୋଇଯାଇଛି। ତ ସେମିତି ଇମୋସନ୍ ହୋଇଯାଇ ଆମେ ତ ଆମ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ କେବେ ବଦଳି ପାରିବନି ଇମୋସନ୍କୁ ଦେଖିକି। ତ ନିଶ୍ଚିତ ଭାବରେ ତାଙ୍କୁ ଫାଶି ଦରକାର, କାରଣ ଆମର ନେକ୍ସଟ ପିଢ଼ି ଯିଏ ପୁଣି ଏଇ ଭୁଲ କରିବାକୁ ଲାଗିବେ, ତ ନିଶ୍ଚିତ ଭାବରେ ତାଙ୍କୁ 1 ଫେବୃଆରୀରେ ଫାଶି ଦରକାର, ସେ ଇମୋସନ୍କୁ ମନରେ ଦାବିକି ରଖିକି। ତ ଆହୁରି ମଧ୍ୟ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା, ତ ଜମିବାଡ଼ିକୁ ନେଇକି ପଇସା ଯାହା ବି ଇନକମ୍ କରିଥିଲେ ଅକ୍ଷୟ ଜେଲ୍ ଭିତରେ ବି ତ କେତେ 70-60 ହଜାର ଟଙ୍କା ଇନକମ୍ କରିଥିଲେ, ତ ତ ତାକୁ ବି ସିଏ ତାଙ୍କ ସ୍ତ୍ରୀକୁ ବି କାହାକୁ ଦେବେ ସେ ବିଷୟରେ କଥା ହୋଇଛନ୍ତି ତାଙ୍କ ସ୍ତ୍ରୀଙ୍କ ସହିତ। ପଇସା ତାଙ୍କ ପାଖରେ ନଥିଲା, ସେ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ରହୁଛି, ତ ସିଏ ହସ୍ତାନ୍ତର କରିବେ ତାଙ୍କ ଫ୍ୟାମିଲି ମେମ୍ବରକୁ। ତ ଏ ବିଷୟରେ ଅକ୍ଷୟ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହୋଇଥିଲେ। ତ ବର୍ତ୍ତମାନ ବି ସୁଦ୍ଧା ଅକ୍ଷୟଙ୍କ ପାଖରେ ଲାଇଫ୍ ଲାଇନ୍ ରହିଛି, ତ ଆଉ ବିନୟଙ୍କ ପାଖରେ ବି ରହିଛି ଆମର ଆଉ ଜଣେ ଯିଏ ଦୋଷୀ ଅଛନ୍ତି ପବନ, ଯିଏ ପବନଙ୍କ ପାଖରେ ରହିଛି, ସେମାନେ ବି ଚାହିଁଲେ କାଲି ପର୍ଯ୍ୟନ୍ତ ଡେଟ୍ ରହୁଛି, ତ ନିଶ୍ଚିତ ଭାବରେ ସେମାନେ ଲାଇଫ୍ ଲାଇନ୍ ୟୁଜ୍ କରିପାରିବେ। ବଟ୍ ଲାଇଫ୍ ଲାଇନ୍ ୟୁଜ୍ କରିବାର କୌଣସି ମାନେ ନାହିଁ, କାରଣ ତାଙ୍କ ପାଖରେ କୌଣସି ପ୍ରୁଫ୍ ହିଁ ନାହିଁ, ସଠିକ୍ ପ୍ରୁଫ୍। ଯେମିତି ମୁକେଶ ମିଛ ବାହାନା କଲେ ସବୁ କିଛି ଶେଷ ହୋଇଗଲା ତାଙ୍କର ଆଜି, ସେମିତି 3 ଜଣଙ୍କର ବି ଶେଷ ହୋଇଯିବ। ବଟ୍ କିଛି ବି କହି ହେଉନି, ମେ ବି ଡେଟ୍ ଗଡ଼ିଯାଇପାରେ, କିନ୍ତୁ ନିଶ୍ଚିତ ଫାଶୀ ତ ନିଶ୍ଚିତ ହେବ। ତ ଏହିସବୁ କଥାରେ ଆପଣଙ୍କର ମତ କ'ଣ ରହିଛି, ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ରହୁଛି, ନମସ୍କାର।